ପ୍ରଥମତଃ ଆମେ ଶିଶୁର ଆଖିରେ କଳା କାହିଁକି ଲଗେଇଥାନ୍ତି? ଆମକୁ ଲାଗେ କି କଳା ଲଗେଇଲେ ଶିଶୁର ଆଖି ବଡ଼ ହୋଇଯିବ। ଏହାର କୌଣସି ବି ସାଇଣ୍ଟିଫିକ୍ ପ୍ରୁଫ୍ ନାହିଁ। କଳା ଲଗେଇଲେ ଶିଶୁଟି ଆଖିକି ଟିକେ ବଡ଼ ବଡ଼ କରିକି ଚାହିଁଥାଏ, ତ ସେଥିପାଇଁ ଆମକୁ ଲାଗେ ଶିଶୁର ଆଖି ବଡ଼ ହେଉଛି। ସେକେଣ୍ଡ ହେଉଛି, କଳା ଲଗେଇଲେ ନଜର ଲାଗିବନି। ଏହା ବି ହେଉଛି ଏକ ମିଥ୍। ଯଦି ଆପଣ ଭାବୁଛନ୍ତି, ତେବେ ଶିଶୁର ମଥାରେ, କାନ ପଛପଟେ, ପାଦରେ ଲଗାନ୍ତୁ, ଆଖିରେ ଲଗାନ୍ତୁନି। ଆଖିରେ କଳା ଲଗାଇବା ଦ୍ୱାରା ଯଦି ଶିଶୁକୁ କିଛି ପ୍ରୋବ୍ଲେମ୍ ହେଉଥିବ, ସେ କହିପାରିବନି ଆପଣଙ୍କୁ। ତ ଆପଣ ବି କେବେ ଭାବି ପାରିନଥାନ୍ତି କି ଗୋଟେ କଳା ଲଗାଇବା ଦ୍ୱାରା ଶିଶୁକୁ କିଛି ପ୍ରୋବ୍ଲେମ୍ ହେଉଛି। କଳା ଆମେ ହାତ ବା କୌଣସି ଅବଜେକ୍ଟ ମାଧ୍ୟମରେ ଲଗେଇଥାନ୍ତି। ହାତର ଆଙ୍ଗୁଠି ସାହାଯ୍ୟରେ ଲଗାଇବା ଦ୍ୱାରା ସେଥିରେ ଥିବା ଜର୍ମସ୍ ଆଖିକୁ ଯାଇ ଆଖିରେ ଇନଫେକ୍ସନ୍ ହେବାର ସମ୍ଭାବନା ରହିଥାଏ। ଆଉ ଯଦି ଆପଣ କୌଣସି ଅବଜେକ୍ଟ ମାଧ୍ୟମରେ ଲଗାଉଛନ୍ତି, ତେବେ ତାହା ଶିଶୁର ଆଖିରେ ବାଜି ଆଖିକୁ ଆଘାତ କରିବାର ସମ୍ଭାବନା ରହିଥାଏ। ଏବେ ଆମେ କଥା ହେବା କି ଶିଶୁର ଆଖିରେ କଳା ଲଗାଇବା ଦ୍ୱାରା କ'ଣ କ୍ଷତି ହୋଇଥାଏ। କଳାରେ କାର୍ବନ ଆଉ ଲେଡ଼୍ ଥାଏ। କାର୍ବନ ଆଖିର କର୍ନିଆରେ ଯାଇ ଡିପୋଜିଟ୍ ହୋଇ ତାକୁ ଡ୍ୟାମେଜ୍ କରିଥାଏ। କର୍ନିଆ ଥରେ ଡ୍ୟାମେଜ୍ ହେଲା ମାନେ ତାହା ଜୀବନରେ ଆଉ କେବେ ରିପେୟାର ହୋଇପାରେ ନାହିଁ। ଏହାଦ୍ୱାରା ଶିଶୁର ଦୃଷ୍ଟିଶକ୍ତି ଉପରେ ପ୍ରଭାବ ପଡ଼ିଥାଏ। କଳା ଆଖିରେ ଲଗାଇବା ଦ୍ୱାରା ସେଥିରେ ଥିବା ଲେଡ଼୍ ଆଖିରେ ଥିବା ବ୍ଲଡ଼୍ ଭେସେଲ୍ ଆବଜର୍ବ ହୋଇ ବଡ଼ି ଭିତରକୁ ଯାଇଥାଏ। ଲେଡ଼୍ ଦେହ ପାଇଁ ବହୁତ କ୍ଷତିକାରକ। ଯଦି ଏହା କିଡ଼ନୀରେ ପହଞ୍ଚିଥାଏ, ତେବେ କିଡ଼ନୀକୁ ଡ୍ୟାମେଜ୍ କରିଥାଏ। ଶିଶୁର ଯେଉଁ ଗ୍ରୋଥ୍ ପ୍ଲେଟ୍ ଅଛି, ଯଦି ସେଠି ପହଞ୍ଚିଥାଏ, ତେବେ ଗ୍ରୋଥ୍ ପ୍ଲେଟ୍କୁ ଡ୍ୟାମେଜ୍ କରିଥାଏ, ଯାହାଫଳରେ ଶିଶୁର ହାଇଟ୍ ଉପରେ ପ୍ରଭାବ ପଡ଼ିଥାଏ। ବ୍ରେନ୍ରେ ପହଞ୍ଚିଲେ ବ୍ରେନ୍ ଗ୍ରୋଥ୍କୁ କମ୍ କରିଥାଏ। ଗୋଟିଏ ଛୋଟ କଳା ଏତେ କ୍ଷତି କରିପାରେ। ସେଥିପାଇଁ ଆପଣ କଳା ଶିଶୁର ଆଖିରେ ବିଲକୁଲ ବି ଲଗାନ୍ତୁନି। ଯଦି ଲଗାଇବାର ଅଛି, ତେବେ ଆପଣ ମଥାରେ, ଗାଲରେ, କାନ ପଛପଟେ କିମ୍ବା ପାଦ ତଳେ ଲଗାନ୍ତୁ। ତ ଏମିତି ବେବି କେୟାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।